ଇଏ ହେଉଛି ମନମୁଣ୍ଡା ବାଇପାସ୍। ଏମିତି ଅବସ୍ଥାରେ ଥିବା ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନର ଦୁଇ ଦିନ ଭିତରେ ଉଠିଯାଉଛି ପିଚୁ, କେଉଁଠି ଫଡ଼ା ଫଡ଼ା ପିଚୁ ଉଠୁଛି ତ ଆଉ କେଉଁଠି ବାଲି ପକାଇ ଲୁଚାଇ ରଖାଯାଇଛି ଅସମ୍ପୂର୍ଣ୍ଣ କାମ। କାମ ଅତି ନିମ୍ନମାନର ହୋଇଛି ଆଉ ଯେଉଁଟାକି ତାର କାମ ଅସମ୍ପୂର୍ଣ୍ଣ ହୋଇକରି ମୁଖ୍ୟମନ୍ତ୍ରୀକୁ ଜିଲ୍ଲା ପ୍ରଶାସନ ଦେଇଛେ ସମ୍ପୂର୍ଣ୍ଣ ହୋଇଛେ ବୋଲି, ଯେଉଁଟାକି ଆପଣ ଦେଖୁଛନ୍ତି ତାର ଭିଜୁଆଲ ପୁରା ଅତି ନିମ୍ନମାନର କାମ, ପିଚୁ ଉପୁଡ଼ି ଯାଉଛେ। ଉଦ୍ଘାଟନର ଦୁଇ ଦିନ ପରେ ଯାଇ ପିଚୁ ଉପୁଡ଼ି ଯାଉଛେ, ଆପଣ ଏଥିରୁ ଜାଣିପାରୁଥିବେ ଯେ କାମର ସ୍ଥାୟିତ୍ୱ କେମିତି ରହିବ। ଆଗକୁ ମୋର ବ୍ରିଜ୍ ଛକଟାରେ ସୌନ୍ଦର୍ଯ୍ୟକରଣ ଯେଉଁଟା କରାହେଇଛି ଅତି ନିମ୍ନମାନର କାମ ହେବା ସହିତ ସେ କାମ ପିଚୁ ଯାକ ହାତରେ ଛାଡ଼ି ଯାଉଛେ, ଯେ ତାପରେ ଠିକ୍ ଭାବରେ କାମ କରାଯାଇନି। ତା ସହିତ ଲିପ୍ସା ଛକରୁ ଏନ୍ଏସି ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଚାଲିଛି ତାର ମଧ୍ୟ ନିମ୍ନମାନର ହେବା ସହିତ ମାତ୍ର 70% କାମ ହୋଇ ତାହାକୁ ସମ୍ପୂର୍ଣ୍ଣ ଦେଖାଇଛନ୍ତି। ଠିକ୍ ସେହିପରି ମାଟଙ୍କେଶ୍ୱରୀ ମନ୍ଦିର ପାଖରେ ଯେଉଁଟା ପାର୍କ କାମ ମଧ୍ୟ ଚାଲିଛି ତାର 50% ମଧ୍ୟ କାମ ହୋଇନାହିଁ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଦେଖାଇଛନ୍ତି। ଜିଲ୍ଲା ପ୍ରଶାସନ ବୌଦ୍ଧର ସଂଗ୍ରହାଳୟ ଉଦ୍ଘାଟନ ନାମରେ ବହୁ ଲୋକଙ୍କୁ ଭକୁଆ ବନେଇବା ପାଇଁ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ଦେଖାଇ ନିଜ ଜିଲ୍ଲା ପ୍ରଶାସନ ବାହା ବାହା ନେବା ପାଇଁ ଏସବୁ କାମ କରିଥିବା ଅନୁମାନ କରାଯାଉଛି ଏବଂ ବୌଦ୍ଧ ଜିଲ୍ଲା ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ବର୍ଷ ବର୍ଷ ଧରିକି ସେ ମୁନାଫା ଖର ଠିକାଦାର କାମ କରିଛନ୍ତି। ଆପଣମାନେ ଦେଖିପାରିବେ ପେଚ୍ ପକା ହେଇଛି, ଖାଲ ଢିପ ଅଛି, ଆପଣ ସମତଳ ନାହିଁ ସେ ରାସ୍ତା, ଏବଂ ଯେଉଁ ରାସ୍ତା ତିଆରି ହେଇଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ। 44 କୋଟିର ଏହି ପ୍ରକଳ୍ପକୁ ତରବରିଆ ଭାବେ ଗତ 2 ତାରିଖରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ସହରରେ ଥିବା ଏନ୍ଏସି ଛକଠାରୁ ଜମ୍ମୁ ଛକ ପର୍ଯ୍ୟନ୍ତ 4 ଲାଇନ୍ ବିଶିଷ୍ଟ ରାସ୍ତାରେ 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 3 କୋଟି ଟଙ୍କାରେ ଟ୍ରାଜେରୀ ଛକଠାରୁ ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ ରାସ୍ତା ତିଆରି ହୋଇଛି। ମାତେଙ୍ଗେଶ୍ୱରୀ ମନ୍ଦିରରୁ ମରଚା କୁଦ ଯାଏ ମହାନଦୀ କୂଳର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ଚାଲୁଛି। କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପ୍ରଶାସନ କାହିଁକି ଏତେ ତରବରିଆ ଭାବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଏତେ ତରବରିଆ ଭାବରେ କ'ଣ ଆବଶ୍ୟକତା ଥିଲା? ଅସମ୍ପୂର୍ଣ୍ଣ କାମକୁ ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ଫିତା କାଟିଲେ, ଉଦ୍ଘାଟନ କଲେ, ଏହା କେଉଁଠି ନା କେଉଁଠି ଜିଲ୍ଲାବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯେଉଁଠି କାମ ସରିନାହିଁ ସେଠି ରାତାରାତି ଅଧା ଅପନ୍ତରିଆ ଭାବରେ ହାଲୁକା କାମ କରିଦେଇଛନ୍ତି। ଏଠୁ ପିଚୁ ଉଠିବା ଆରମ୍ଭ ହେଲାଣି, ରାସ୍ତା ଉଦ୍ଘାଟନ ନ ସରୁଣୁ ରାସ୍ତାରୁ ପିଚୁ ଉଠିବା ଆରମ୍ଭ ହୋଇଛି। ତେଣୁ ଇଏ କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ଦୁର୍ନୀତିକୁ ଆହୁରି ପ୍ରଶ୍ରୟ ଦେବା ପାଇଁ ଏଠି ଠିକାଦାର ଯନ୍ତ୍ରୀ ଏବଂ କିଛି ଦଳୀୟ ନେତା କର୍ମୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚକ୍ରାନ୍ତ, ବିଜୁ ଜନତା ଦଳର ଏଇଟା ଗୋଟେ ଚକ୍ରାନ୍ତ, ଏହା ଉପରେ ତଦନ୍ତ ହେଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ ଏଇଟା ଆମେ ଡିମାଣ୍ଡ କରୁଛୁ। ଆଶ୍ଚର୍ଯ୍ୟ ଲାଗୁଛି ଗଣତନ୍ତ୍ରର ଗତି କୁଆଡ଼େ ଭାରତବର୍ଷର, ଯେଉଁଠି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେ ଜାଗାରେ 5G ସଚିବ ପ୍ରତିନିଧିତ୍ୱ କରିବେ, ଏଇଟା କେଉଁ କଥା? ଏବଂ ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଉପାସ ଏବଂ ଭାରତର ଗଣତନ୍ତ୍ର ପ୍ରତି ଅପମାନ ଘଟଣା, ଅପମାନଜନକ ଘଟଣା। ମନମୁଣ୍ଡା ପାଖରେ ଯେଉଁ ବାଇପାସ୍, ତା ଅବସ୍ଥା କ'ଣ ଆପଣ ସମସ୍ତେ ଦେଖୁଛନ୍ତି? ଆପଣମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଆଜି ବି ଯଦି ଦେଖିବେ ସେ ରାସ୍ତା କାମ ଅଧପନ୍ତିରିଆ, ରାସ୍ତା ଉପରେ ଦେଖିବାକୁ 200-500 ମିଟର ଅଧିକ କାମ ଯାଇନି, ଅଧପନ୍ତିରିଆ ବୋଲି ତାକୁ ପୁଣି ଓଡ଼ିଶାର ବରପୁତ୍ର ବୋଲି କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 5-5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେଭଳି ଲୋକଙ୍କୁ ମିଛ କହିବା ଛଡ଼ା ଭୁଆଁ ବୁଲାଉଛନ୍ତି, ଏ କଥାକୁ ଆମେ ନିନ୍ଦା କରୁଛୁ। କାମ ଅତି ନିମ୍ନମାନ ରହିଛି କହିଲେ ସେଠି କାମମାନଙ୍କୁ କେହି ମାନେ ଯନ୍ତ୍ରୀ ରହୁନାହାନ୍ତି କି ଠିକାଦାର ନେଇ ମୋହରୀ ଦ୍ୱାରା ସବୁ କାମ କରାଯାଉଛି, ଅତି ନିମ୍ନମାନ କାମ ହୋଇଛି, ଏହା ଆଉ ଥରେ ପୁଣି କରିବା କଥା, ନହେଲେ ଅତି ଶୀଘ୍ର ଏ ରାସ୍ତା ପୁଣି ଖରାପ ହୋଇଯିବ। ନିମ୍ନମାନର କାମ, ତା ସାଙ୍ଗକୁ ତରବରିଆ ଉଦ୍ଘାଟନ, ମନଇଚ୍ଛା କାମ କରୁଛି ଠିକା କମ୍ପାନୀ, ସ୍ଥାନୀୟ ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ଶୁଣୁନାହିଁ କମ୍ପାନୀ, ଅସମ୍ପୂର୍ଣ୍ଣ କାମ କଥା କହିପାରୁ ଏହାକୁ ଏଡ଼ାଇ ଯାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। କୋଉଟା ମୁଁ ତ ପାର୍ଟିକୁଲାର ଜାଣିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ କୋଉଟା, ଆମର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଗୁଡ଼ାକ କାର୍ଯ୍ୟ ଇଏ ହେଇଛି ତାକୁ ଉଦ୍ଘାଟନ କରାହେଇଛି, କିଛି ଯଦି ଥିବ କେଉଁଟା କାର୍ଯ୍ୟ କହୁନାହାନ୍ତି ତାକୁ ହୁଏରେ କ'ଣ ମନମୁଣ୍ଡା ବାଇପାସ୍ ତ ମୁଁ ଆସୁଛି, ସେଥିରେ ଅସମ୍ପୂର୍ଣ୍ଣଟା କ'ଣ ରହିଲା ସେଟା ସେ ବାବଦରେ ମୁଁ ଜାଣିନି। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ମୋର ବିଭାଗର ବି 3 ବିଜୁ ସେତୁ ଥିଲା, ଦେଖନ୍ତୁ ସେଟା ଯେଉଁ ମନ୍ତ୍ରୀ ଅଛନ୍ତି ସେ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ପଚାରିବେ, ଏଇଟା ରାଜ୍ୟସ୍ତରୀୟ କ୍ୱେଶ୍ଚିନ୍। ମୋର ବିଭାଗ ନିମ୍ନମାନର କାମକୁ ମାନୁନାହାନ୍ତି ମନ୍ତ୍ରୀ, ସେପଟେ ଫଡ଼ା ଫଡ଼ା ହୋଇ ଉଠିଯାଉଛି ପିଚୁ, ଟିକା ସଂସ୍ଥା ମନୋମୁଖୀ କାମ କରୁଥିବା ବେଳେ ପ୍ରଶାସନ ଚୁପ୍,
बड़ प्रश्न काहीकि सरकार एमिति कोटी कोटी टंका पानी रे पकाउछन्ती जदि काम सरि नथिला ताहले उद्घाटन पाई तरबरिया काहीकि ठेका संस्था निम्नमानर काम करथिबा बळे प्रशासन चुप काहीकि बौद्धरु सीताकांत सिंह रिपोर्ट अर्गस न्यूज।